हेलो हाय नमस्कार हाय बाय बहुत ही हाय कहती हूँ आज मैं मोर सेवन सिक्स फ्रेंड्स मोर आज आज हम खटा ये कौन कौन आइटम को देखे खाइबा पूर्व समस्त आम चैनल को शेयर करेंगे एंड सब्सक्राइब करेंगे एंड एमती हमें बहुत सारा एंटरटेनमेंट करने रेडी हो जाइए वन ऑफ माय टीम सो आप एमती बहुत सारा एंटरटेनमेंट करने रेडी करने सब्सक्राइब करने जब हमें भूल सो थैंक यू नमस्कार बाय हाय हाय गुड नाइट टू ऑल ऑफ यू माय डियरेस्ट फ्रेंड सो थैंक यू ଡାଲି ଚରଣୀ କି ଏଇରେ ତମେ ଯୋଉ ଖାଅ ରାଜଲକ୍ଷ୍ମୀ ବାନ୍ଧଲ ଆମେ ଦେଇପାରିବୁ ଯୋଉ ଫିଲ୍ଟରରୁ ନେଇକି ଆସ ମୋର ସେଇଟା ବଢିଆ ଲାଗୁନି ହଁ ବହୁତ ବଢିଆ ହେଇଛି ତମେ ଘରେ ଯାଅ ଭାତ ଘରେ ଯୋଉ ଖିରିଟାକୁ ଭାତ ସନ୍ତୁଳି ଦେଇଛ କେତେ ସୁନ୍ଦର ଜାଣିଛ କେତିକି ଇନଷ୍ଟ୍ରୁମେଣ୍ଟ ବି ସିଜିଆନ କେତେ ବଢିଆ କୁରକୁରି ଧରି କିଏ ପଖାଳ ଖାଇଛ କିରେ ଆଲାର ଭର୍ତ୍ତ ଖାଅ ତମେ ବି ଖାଉନ ଏମାନେ ବି ଖାଉନ ହାତ ବାବି ତାଙ୍କର ମୁଁ ଉଠିଲି ଯାଅ ମତେ କୁହ ମୁଁ ଦେଇଦେବି ମୋର ଅଛନ୍ତି କେତେ ଗୁଡ଼େ ଲାଇନ୍ ରେ ନାଇଁ ନାଇଁ ଭଲ ଭଲ ପୁରା ବ୍ରାଣ୍ଡେଡ୍ ଛୁଆ ଦେଇଦେବି ବସଷ୍ଟାଣ୍ଡ ଭିକାର କଣ ପାଇଁ ସେଥିରେ ବହୁତ ଖୁସି ନାଇଁ ଛଡେଇ ନେଇକି ଏକ୍ସଟ୍ରା ପୁରା ଖାଉଛି ଲିପଷ୍ଟିକ୍ ଯେ ଛାଡ଼ୁନି ନା କୋଉ ବ୍ରାଣ୍ଡେଡ୍ ପ୍ରୀତି ପ୍ରୀତି କଣ ପାଇଁ ଏସଲ ଖାଇ ଦେଲେନି ନା କେହି ଖାଇବା ପାଇଁ ଦଉନାହାନ୍ତି ନା ସେ ଖାଇ ଦଉଛି ତାର ପୁଣି ଏଇ କ୍ଷୀରି ମୁଁ ବି ପାଠ
ରେ ସାଠ ରେ ପ୍ରେମ ରେ ଟିକାମି ଟୁକି ଏଇଟା କୋଉଟା ଚାପର ଏବେ ତଳେ ହେଲା ଦେଖି ପେଟଟା ରୋଷେଇ ଖାଇ ସରୁ ନାଇଁ ଦିସ୍ ଇଜ୍ ପାଣି ଓଡ଼ିଆ ଆସିଲା କି ପ୍ରୀତି ପ୍ରୀତି I'm moving.